ପ୍ରେସ୍ଲ, ଆପଣ ସମସ୍ତଙ୍କୁ ଖ୍ରୀଷ୍ଟଙ୍କ ସେଇ ମଧୁର ନାମରେ ଅଭିନନ୍ଦନ ଜଣାଏ ଏବଂ ନମସ୍କାର କରେ। ମୁଁ ଅଜୟ ସୁନା। ମୁଁ ଓଡ଼ିଶାର ଏବଂ ମୁଁ ଦିଲ୍ଲୀରେ ରହିକି ପ୍ରଭୁଙ୍କ ସେବା କାର୍ଯ୍ୟ କରୁଅଛି। ବିଗତ ଗୋଟେ ବର୍ଷ ହେଲା ପ୍ରଭୁଙ୍କର ସେବା କାର୍ଯ୍ୟ ICPF ସହିତ ମିଶିକି ମୁଁ କାର୍ଯ୍ୟ କରୁଅଛି ଏବଂ ଏହା ମୋର ସତରେ ସୌଭାଗ୍ୟର ବିଷୟ କି ମୁଁ ଯୁବାମାନଙ୍କ ମଧ୍ୟରେ ପ୍ରଭୁଙ୍କ ସେବା କାର୍ଯ୍ୟ କରୁଅଛି। ଆଜି ଆମେ ଯେତେବେଳେ ଦେଖିବା, ଆମେ ଯେଉଁ ସମୟରେ ଅଛୁ, ସେଇ ସମୟ ଆମ ପାଇଁ, ଏ ଲକଡାଉନ୍ ସମୟଟା ଆମ ପାଇଁ ଗୋଟେ ଆତଙ୍କିତ ସମୟ ଏବଂ ଭୟଭୀତର ସମୟ ହେଉଅଛି। କିନ୍ତୁ ଆଜିର ବାକ୍ୟ ଯାହାକି ମୁଁ କହିବାକୁ ଚାହେଁ କି ଜୀବନ୍ତ ଈଶ୍ୱର ବା ଜୀବିତ ଈଶ୍ୱରଙ୍କ ଠାରେ ଭରସା ରଖିବା। ଆମେ ସମସ୍ତେ ପ୍ରଭୁଙ୍କର ଆହ୍ୱାନ ପ୍ରାପ୍ତ ବ୍ୟକ୍ତି ଏବଂ ପ୍ରଭୁଙ୍କର ଆହ୍ୱାନ ପ୍ରାପ୍ତ ଦାସ ଓ ଦାସୀମାନେ। ଆଉ ଆଜିର ବାକ୍ୟ ଆମେ ପଢ଼ିବା, ପ୍ରଥମ ତିମୋଥି ତାର 4ର 10 ପଦକୁ ପଢ଼ିବା। ଏଇଠି ଏପରି ଲେଖାଯାଏ, "ଏହି ଉଦ୍ଦେଶ୍ୟରେ ତ ଆମ୍ଭେମାନେ ପରିଶ୍ରମ ଓ ପ୍ରାଣପଣ କରୁଅଛୁ, କାରଣ ଯେଉଁ ଜୀବିତ ଈଶ୍ୱର ସମସ୍ତ ମନୁଷ୍ୟଙ୍କର, ବିଶେଷତଃ ବିଶ୍ୱାସୀମାନଙ୍କର ତ୍ରାଣକର୍ତ୍ତା, ତାହାଙ୍କଠାରେ ଆମ୍ଭମାନଙ୍କର ଭରସା ଅଛି।" ଆମେ ଯେତେବେଳେ 4 ଅଧ୍ୟାୟକୁ ପଢ଼ିବା, ସେ ଜାଗାରେ ଗୋଟେ ବିଷୟ ଲେଖାଯାଏ କି ଆମେ ଯେତେବେଳେ ପଢ଼ିବା 4 ଅଧ୍ୟାୟ 1ରୁ 5 ପଦ ପର୍ଯ୍ୟନ୍ତ, ଆମେ ଦେଖିବା କି ସେ ପାଉଲ ସେ ଭଣ୍ଡ ଶିକ୍ଷକମାନଙ୍କ ବିଷୟ କହୁଅଛନ୍ତି। ପୁଣି ଯଦି 6ରୁ 9 ପଦ ପର୍ଯ୍ୟନ୍ତ ପଢ଼ିବା, ସେଇ ଜାଗାରେ ତିମୋଥିକୁ ପାଉଲ, ପ୍ରେରିତ ପାଉଲ କେମିତି ଉତ୍ତମ ନେତା ମଣ୍ଡଳୀରେ ଚୟନ କରିବା ଏବଂ ନିଜର ଆତ୍ମିକତାକୁ କେମିତି ବଜାୟ ରଖିବା ଏବଂ ଆତ୍ମିକତାକୁ କେମିତି ଉତ୍ତମ ଭାବେ ସଜାଡ଼ି ରଖିବା, ସେଇ ବିଷୟ କହୁଅଛନ୍ତି। ଆଉ ପୁଣି ଆମେ ଯେତେବେଳେ ଆମେ 10 ପଦକୁ ପଢ଼ିବା, ଏଇ ଜାଗାରେ ଗୋଟେ ବିଷୟ ଲେଖାଯାଏ କି ପାଉଲ କହନ୍ତି କି ଏହି ଉଦ୍ଦେଶ୍ୟରେ ତ ଆମ୍ଭେମାନେ ପରିଶ୍ରମ ଓ ପ୍ରାଣପଣ କରୁଅଛୁ। ସେଇ ଉଦ୍ଦେଶ୍ୟ କ'ଣ ଅଟେ? ଏଇ ଜାଗାରେ ଆମେ ଯଦି ଦେଖିବା, ସେଇ ଉଦ୍ଦେଶ୍ୟ ହେଲା କି ଜୀବିତ ଈଶ୍ୱରଙ୍କ ଠାରେ ଭରସା ଅଛି ତାଙ୍କର। ଆମେ ପାଉଲଙ୍କ ବିଷୟ ଯଦି କହିବା, ଏଇ ଜାଗାରେ କହୁଅଛନ୍ତି ପ୍ରେରିତ ପାଉଲ କି ଆମ୍ଭେମାନେ ପରିଶ୍ରମ କରୁଅଛୁ ଏବଂ ପ୍ରାଣପଣ କରୁଅଛୁ। ସେ ପରିଶ୍ରମ ଓ ପ୍ରାଣପଣ କ'ଣ ଅଟେ ଆଜି? ସେ ପରିଶ୍ରମ ହେଲା କି ସେ ସୁସମାଚାର ଶୁଣାଉଅଛନ୍ତି, ପ୍ରଭୁଙ୍କ ସେବା କାର୍ଯ୍ୟ କରୁଅଛନ୍ତି, ପ୍ରଭୁଙ୍କର ରାଜ୍ୟ ନିମନ୍ତେ ସେ କ'ଣ ବିସ୍ତାରରେ, ପ୍ରଭୁଙ୍କର ସ୍ୱର୍ଗ ରାଜ୍ୟର ବିସ୍ତାର ନିମନ୍ତେ ସେ କାର୍ଯ୍ୟ କରୁଅଛନ୍ତି। ସେ ପରିଶ୍ରମ କରୁଅଛନ୍ତି, ସେ ଦିନ ରାତି ପରିଶ୍ରମ କରୁଥିଲେ। କିନ୍ତୁ ଯଦି ଆମେ ପଢ଼ିବା, ସେଇ ଜାଗାରେ ଆଉ ଗୋଟେ ମଧ୍ୟ ଲେଖାଯାଇଛି କି ପ୍ରାଣପଣ କରୁଅଛୁ। ସେଇ ପ୍ରାଣପଣ କ'ଣ ଅଟେ? ପ୍ରଭୁଙ୍କ ସେବା କାର୍ଯ୍ୟ ଯେତେବେଳେ କରୁଅଛନ୍ତି, ସେଇ ସମୟରେ ସେ କ'ଣ କରୁଅଛନ୍ତି? ସେ ପ୍ରାଣପଣ କରୁଅଛନ୍ତି। ସେ କଷ୍ଟ ମଧ୍ୟ କ'ଣ କରୁଛନ୍ତି? ପାଉଅଛନ୍ତି, ତାଡ଼ନା ପାଉଅଛନ୍ତି। ଆମେ ଯେତେବେଳେ ପ୍ରେରିତ ପାଉଲଙ୍କ ଜୀବନ ବିଷୟରେ ଦେଖିବା, ସେଇ ଜାଗାରେ ଅନେକ ବିଷୟ ଲେଖା ହେଇଛି। ସେ କିପରି ତାଡ଼ିତ ହେଲେ, ସେ କିପରି ତାଡ଼ନା ପ୍ରାପ୍ତ ହେଲେ, ସେ କିପରି କଷ୍ଟ ସହି ଅଛନ୍ତି। କିନ୍ତୁ ସେ ଗୋଟେ ବିଷୟ କହନ୍ତି, ଏ ଜାଗାରେ ପ୍ରେରିତ ପାଉଲ କହୁଅଛନ୍ତି, କାରଣ ଯେଉଁ ଜୀବିତ ଈଶ୍ୱର ସମସ୍ତଙ୍କ ମନୁଷ୍ୟ ଓ ବିଶେଷତଃ ବିଶ୍ୱାସୀମାନ ତ୍ରାଣକର୍ତ୍ତା, ତାହାଙ୍କଠାରେ ଆମ୍ଭମାନଙ୍କର ଭରସା ଅଛି। ଆମର ଭରସା ଜୀବିତ ଈଶ୍ୱରଙ୍କ ଉପରେ ଅଛି। ଆଉ ସେହି ଜୀବିତ ଈଶ୍ୱର, ଆମେ ଯେତେବେଳେ ପୁରାତନ ନିୟମରେ ଦେଖିବା, ଜୀବିତ ଈଶ୍ୱର କିଏ ଆମେ ଉତ୍ତମ ଭାବରେ ଜାଣିପାରିବା ଆଉ ଆମେ ଜୀବିତ ଈଶ୍ୱରଙ୍କ କାର୍ଯ୍ୟ ମଧ୍ୟ ଦେଖିପାରିଅଛୁ। କାରଣ ସେହି ଜୀବିତ ଈଶ୍ୱର ଆମକୁ ସୃଷ୍ଟି କରିଅଛନ୍ତି ଏବଂ ଆମେ ଯଦି ପବିତ୍ର ଶାସ୍ତ୍ରରେ ପଢ଼ିବା, ସେ ମହାନ କାର୍ଯ୍ୟ କରିଅଛନ୍ତି। ଆଉ ଆଜି ଆମେ ଯେତେବେଳେ ଦେଖିବା, ସେହି ଜୀବିତ ଈଶ୍ୱରଙ୍କର ଆମେ କ'ଣ ଅଛୁ? ସେବା କାର୍ଯ୍ୟ କରୁଅଛୁ। ଆମେ କାହିଁକି ଜୀବିତ ଈଶ୍ୱରଙ୍କ ସେବା କାର୍ଯ୍ୟ କରୁଅଛୁ? କାରଣ ସେ ଜୀବିତ ଅଟନ୍ତି ଏବଂ ସେ ମୃତ୍ୟୁକୁ ମଧ୍ୟ କ'ଣ କରିଅଛନ୍ତି? ବିଜୟ ପ୍ରାପ୍ତ ହୋଇଅଛନ୍ତି ମୃତ୍ୟୁ ଉପରେ ଏବଂ ସେ ତୃତୀୟ ଦିନରେ ସେ ପୁନରୁତ୍ଥିତ ହୋଇଅଛନ୍ତି ଏବଂ ସେ ଜୀବିତ ଈଶ୍ୱର ଅଟନ୍ତି। ସେଥିପାଇଁ ଆମେ ତାଙ୍କର କ'ଣ କରୁଅଛୁ? ସେବା କାର୍ଯ୍ୟ କରୁଅଛୁ। କାରଣ ସେ ଆମର ପ୍ରାର୍ଥନା ଶୁଣନ୍ତି ଏବଂ ସେ ଆମକୁ ଉତ୍ତର ଦିଅନ୍ତି। ସେ ଆମର ସମସ୍ତ ବିଷୟରେ ସେ କ'ଣ କରିଅଛନ୍ତି? ସମ୍ଭାଳି ରଖିଅଛନ୍ତି। ଆଉ ଏଇ ଜାଗାରେ ଯଦି ଆମେ ଦେଖିବା, ଆଜି ଜୀବିତ ଈଶ୍ୱରଙ୍କର ଖୋଜରେ ବା ଆଜି ଜୀବିତ ଈଶ୍ୱରଙ୍କ ଅନ୍ୱେଷଣରେ ପ୍ରତ୍ୟେକ ଲୋକ ସମସ୍ତେ ରହିଅଛନ୍ତି। ଆଜି ଅନେକ ଲୋକଙ୍କ ଭରସା ଏଇ ଲକଡାଉନ ଯୋଗୁଁ, ଏଇ ମହାମାରୀ ଯୋଗୁଁ ଅନେକ ଲୋକଙ୍କର ଭରସା ଆଜି ତାଙ୍କର ଦେବାଦେବୀମାନଙ୍କ ଉପରେ ନାହିଁ। ସେମାନେ ଯାଇଅଛନ୍ତି, ସେମାନେ ପୂଜା କରୁଛନ୍ତି, ସେମାନେ ହାରି ଅଛନ୍ତି ଆଜି। କିନ୍ତୁ ଏହି ସମୟ ଆମ ପାଇଁ କି ଆମ ଜୀବନ୍ତ ଈଶ୍ୱରଙ୍କର ସୁସମାଚାରକୁ ଆମେ ଲୋକମାନଙ୍କୁ କହିବା। ଆଜି ଆମେ ଆହ୍ୱାନ ପ୍ରାପ୍ତ ହୋଇଅଛୁ। ଆଉ ସେଇ ଆହ୍ୱାନ ନେଇ ଆମେ ଗୋଟେ ବିଷୟ କହିବା କି ପାଉଲ ଯେପରି କହନ୍ତି କି ଜୀବିତ ଈଶ୍ୱରଙ୍କ ଠାରେ ଭରସା ରଖିଅଛୁ, କାରଣ ସେଇ ଜୀବିତ ଈଶ୍ୱରଙ୍କର ସାମର୍ଥ୍ୟ ଆମ ଜୀବନରେ ଅଛି। ଆମେ ଯଦିଓ ତାଡ଼ନା ପ୍ରାପ୍ତ ହେଲେ ମଧ୍ୟ ଜୀବିତ ଈଶ୍ୱର ଆମକୁ ସମ୍ଭାଳି ରଖିଅଛନ୍ତି। ଆଉ ଆଜିର ସମୟ ଏହା କି ମୋର ପ୍ରିୟ ଭାଇ ଭଉଣୀ, ଆସନ୍ତୁ ଆମେ ସେ ଜୀବିତ ଈଶ୍ୱରଙ୍କର ସୁସମାଚାରକୁ ବା ଜୀବିତ ଈଶ୍ୱରଙ୍କ ପରିଚୟକୁ ଲୋକମାନଙ୍କୁ ଦେବା, ଯେଉଁମାନେ ଆଜି ସେ ଜୀବିତ ଈଶ୍ୱରଙ୍କର ଅନ୍ୱେଷଣ କରୁଅଛନ୍ତି। ଏହି ସମୟ ଆମ ପାଇଁ ଗୋଟେ ଆଶୀର୍ବାଦ ସମୟ ଅଟେ, ଆମ ପାଇଁ ଗୋଟେ ସୁଯୋଗର ସମୟ ଅଟେ କି ଆମେ ସେଇ ଜୀବିତ ଈଶ୍ୱରଙ୍କର ସୁସମାଚାରକୁ ଆମେ ଆଗେଇ ନେବା। ଆଉ ପ୍ରଭୁ ଏଇ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ।